ବଦଳିଲା ଓବିସି ରିଜର୍ଭେସନର ନିୟମ। Creamy layer, non creamy layer ଉପରେ ସୁପ୍ରିମକୋର୍ଟ ଦେଲେ ବଡ଼ ନିଷ୍ପତ୍ତି। ତେବେ ଏ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ୱେତପଦ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତେବେ ଓବିସି ରିଜର୍ଭେସନ୍ ଉପରେ ଯେଉଁ ସୁପ୍ରିମକୋର୍ଟ ଗୋଟେ ନୂଆ ଭର୍ଡିକ୍ଟ ଶୁଣେଇଛନ୍ତି, ସେ ବିଷୟରେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓବିସି ରିଜର୍ଭେସନ୍ ଭିତରେ କ୍ରିମି ଲେୟାର ଏବଂ ନନ୍ କ୍ରିମି ଲେୟାରର କନସେପ୍ଟ ରହିଥିଲା, ଏବେ ମଧ୍ୟ ଅଛି, କିନ୍ତୁ ତାହା ଇନକମ୍ ବେସ୍ଡ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଶୁଣେଇଛନ୍ତି, ଯାହାଦ୍ୱାରା ଏଇ କନସେପ୍ଟ ଏବେ ଚେଞ୍ଜ ହେଇଯାଇଛି। ଯେଉଁଟା ଇନକମ୍ ବେସ୍ଡ ଥିଲା, ସେଇଟା ଟିକେ ଏବେ ଚେଞ୍ଜ ହେଇଯାଇଛି। ତେବେ କ'ଣ ଚେଞ୍ଜ ହେଇଯାଇଛି? ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ଓବିସି କ୍ୟାଣ୍ଡିଡେଟ୍ ମାନେ ତାଙ୍କ ରିଜର୍ଭେସନ୍ ନ ମିଳିବାରୁ ହାଇକୋର୍ଟରେ ଗୋଟେ ପିଟିସନ୍ ଦାଖଲ କରିଥିଲେ। ଯେହେତୁ ହାଇକୋର୍ଟର ଜଜମେଣ୍ଟ ୟୁନିୟନ୍ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ଗଲା, ସେଥିପାଇଁ DOPT, Department of Personnel and Training, ଯିଏକି ସିଭିଲ୍ ସର୍ଭିସର ଆପଏଣ୍ଟମେଣ୍ଟ ଦିଏ, ସେ କ'ଣ କଲା ନା ଗୋଟେ ପିଟିସନ୍ ଦାଖଲ କଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟର ବେଞ୍ଚ ଜଜ୍ PS Narasimha ଏବଂ ଆର୍ ମହାଦେବନ ତାଙ୍କ ରାୟ ଶୁଣାଇଲେ ଯେ ଓବିସି ରିଜର୍ଭେସନରେ ଯେଉଁ creamy layer, non creamy layer concept ରହିଛି, ଅର୍ଥାତ୍ ଆମେ ଯେମିତି ଜାଣିଛେ, ଯାହାର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ, ସେମାନେ କ୍ରିମି ଲେୟାରରେ ଯିବେ। ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍, ସେମାନେ ନନ୍ କ୍ରିମି ଲେୟାରରେ ଯିବେ। ତ କେବଳ ଇନକମ୍ ବେସ୍ଡରେ ଆମେ ଓବିସି ରିଜର୍ଭେସନରେ କ୍ରିମି ଲେୟାର ଏବଂ ନନ୍ କ୍ରିମି ଲେୟାରର କନସେପ୍ଟକୁ ନେଉଥିଲେ। କିନ୍ତୁ ବର୍ତ୍ତମାନ କେବଳ ଇନକମ୍ ବେସ୍ଡ ରହିବ ନାହିଁ, ତା ସହିତ ଆଉ ଗୋଟେ ଆଡ଼ିସନାଲ୍ ଭାବେ ଯୋଡ଼ାଯାଇଛି, ସେଇଟା ହେଉଛି ଷ୍ଟାଟସ୍ ବେସ୍ଡ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି ଏବଂ ତାଙ୍କର job rank group B, group C ଏବଂ ଗ୍ରୁପ୍ ଡି ହେଇଥାଏ ଏବଂ ତାଙ୍କର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହୋଇଥିଲେ ମଧ୍ୟ ଆପଣ ନନ୍ କ୍ରିମି ଲେୟାରରେ ଯିବେ। ସପୋଜ୍ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଭିତରୁ ଆପଣଙ୍କ ଫାଦର ଗ୍ରୁପ୍ ବି ଏବଂ ମଦର ଗ୍ରୁପ୍ ସିରେ ଜବ୍ କରନ୍ତି, ତଥାପି ବି ଆପଣ ନନ୍ କ୍ରିମି ଲେୟାରରେ ରହୁଛନ୍ତି। ଇ ଗଲା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡରମାନଙ୍କ କଥା। ତେବେ ଆସନ୍ତୁ ଜାଣିବା ପ୍ରାଇଭେଟ୍ ସେକ୍ଟରମାନଙ୍କ କଥା। ଯେଉଁମାନଙ୍କର ପ୍ୟାରେଣ୍ଟସ୍ ପ୍ରାଇଭେଟ୍ ସେକ୍ଟରରେ କାମ କରନ୍ତି ଏବଂ ଯାହାଙ୍କର ର୍ୟାଙ୍କ ହାଇ ହେଇନଥିବ, ବଟ୍ ସେମାନେ ଆନୁଆଲ୍ ଇନକମ୍ ତାଙ୍କର 8 ଲ୍ୟାକ୍ସରୁ ଅଧିକ ହେଇଥିବ, ସେମାନଙ୍କ ଚିଲଡ୍ରେନ୍ ବି ନନ୍ କ୍ରିମି ଲେୟାର କାଟାଗୋରୀରେ ରହୁଛନ୍ତି। ତା ମାନେ ଏବେ ଆମେ ଜାଣିଲେ, ଯେଉଁମାନଙ୍କର ଜବ୍ ର୍ୟାଙ୍କ କମ୍ ଥାଇକି ମଧ୍ୟ ଯାହାର ସାଲାରୀ ଅଧିକ ବି ଅଛି, ସେମାନେ ତାଙ୍କର ଚିଲଡ୍ରେନ୍ ନନ୍ କ୍ରିମି ଲେୟାରରେ ଯାଉଛନ୍ତି। ଯଦି ଆପଣଙ୍କର ଆଡ଼ିସନାଲ୍ ଇନକମ୍ ବିଜନେସ୍, ଟ୍ରେଡ୍ କିମ୍ବା ରେଣ୍ଟରୁ ଆସୁଛି, ପୁଣି ସେଇଟା 3 କନସିକ୍ୟୁଟିଭ୍ ଇୟର୍ସ, ମାନେ ଧରି ନିଅନ୍ତୁ 8 ଲକ୍ଷ ଟଙ୍କା କିମ୍ବା 8 ଲକ୍ଷ ଟଙ୍କାରୁ ଅଧିକ ଯଦି ଆପଣଙ୍କର ଲଗାତାର 3 ବର୍ଷ ଧରିକି ଆସୁଛି, ତେବେ ଆପଣ ସେଇ ଉପରୋକ୍ତ ନନ୍ କ୍ରିମି ଲେୟାର କାଟାଗୋରୀରେ ଯିବେ ନାହିଁ। ତା ସହିତ ଯଦି ଆପଣ ଚାକିରି ବାକିରି କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, group C, group B, group ଡିରେ ରହୁଛନ୍ତି, ତାହେଲେ ଆପଣ ଯେଉଁ ନନ୍ କ୍ରିମି ଲେୟାରରେ ଯିବା କଥା, ତାହା ପୁଣି କ୍ରିମି ଲେୟାରକୁ ଆପଣ ଆସିଯିବେ। କିନ୍ତୁ ଯଦି ଆପଣଙ୍କର ଏଇ ଇନକମ୍ଟି ବିଜନେସ୍, ଟ୍ରେଡ୍ ଏବଂ ରେଣ୍ଟକୁ ଛାଡ଼ି ଯଦି ଆପଣଙ୍କର ସେଇ ଇନକମ୍, ମାନେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତଥାପି ଆପଣଙ୍କର ସେଇ ଅଲଗା ଗୋଟେ ଇନକମ୍, ମାନେ 8 ଲକ୍ଷ, 8 ଲକ୍ଷରୁ ଅଧିକ ଆପଣ ଯେତେ ବି କମେଇ ପାରନ୍ତି, ସେଇଟା ଆପଣ ଏଗ୍ରିକଲଚରାଲ ଇନକମ୍ରୁ ଆଣୁଛନ୍ତି, ତାହେଲେ ଆପଣଙ୍କର ନନ୍ କ୍ରିମି ଲେୟାରର ଷ୍ଟାଟସ୍ଟା ବରକରାର ରହିବ। ଏବେ ଆସନ୍ତୁ ଜାଣିବା କେଉଁ କେଉଁମାନେ କ୍ରିମି ଲେୟାର ଅଣ୍ଡରରେ ରହିବେ। ଆମେ ଜାଣିଲେ, ଯେଉଁମାନେ ନନ୍ କ୍ରିମି ଲେୟାରର ଏସବୁ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରୁନାହାନ୍ତି, ସେମାନେ ଅବଭିୟସଲି କ୍ରିମି ଲେୟାରରେ ରହିବେ। ତ ଆକୁ ଭଲସେ ଜାଣିବା। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଅଟନ୍ତି ଏବଂ ସେମାନେ ଗ୍ରୁପ୍ ଏକୁ ବିଲଙ୍ଗସ୍ କରନ୍ତି, ତେବେ ଆପଣ କ୍ରିମି ଲେୟାରରେ ରହିବେ। ଯଦି ଆପଣଙ୍କର ପିତାମାତା ଦୁଇ ଜଣ ଗ୍ରୁପ୍ ବିକୁ ବିଲଙ୍ଗସ୍ କରନ୍ତି, ତେବେ ଆପଣ କ୍ରିମି ଲେୟାରରେ ରହିବେ। କିନ୍ତୁ ପୂର୍ବରୁ ମୁଁ କହିଥିଲି ଯେ ଜଣେ ଯଦି ଫାଦର ଗ୍ରୁପ୍ ବିରେ ରହୁଛନ୍ତି ଆଉ ମଦର ଗ୍ରୁପ୍ ସିରେ, କିମ୍ବା ମଦର ଗ୍ରୁପ୍ ସିରେ, ଫାଦର ଗ୍ରୁପ୍ ବିରେ ରହୁଛନ୍ତି, ତେବେ ଆପଣଙ୍କର ନନ୍ କ୍ରିମି ଲେୟାରରେ ଆପଣ ଯାଉଛନ୍ତି। କିନ୍ତୁ ଦୁଇ ଜଣ ଯାକ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଗ୍ରୁପ୍ ବିରେ ଯାଉଛନ୍ତି, ତେବେ ଆପଣ କ୍ରିମି ଲେୟାରରେ ଯିବେ। ଏବେ ଆପଣମାନଙ୍କ ମନକୁ କୋଶ୍ଚିନ୍ ଆସୁଥିବ, ଯଦି ଜଣେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ଅଛନ୍ତି, ଜଣେ ହାୟର ପଦବୀରେ ଅଛନ୍ତି ଏବଂ ଆଉ ଟିକେ ହାୟର ପଦବୀକୁ ଯିବା ପାଇଁ ଏକ୍ଜାମିନେସନ୍ ଦିଅନ୍ତି, ତେବେ ତାଙ୍କର କ'ଣ ରିଜର୍ଭେସନ୍ ରହିବ? ତାଙ୍କର ରିଜର୍ଭେସନ୍ ରହିବ ଓନ୍ଲି ତାଙ୍କ ପ୍ୟାରେଣ୍ଟସ୍ଙ୍କର ଜବ୍ ର୍ୟାଙ୍କ ଉପରେ। ଯଦି ତାଙ୍କର ପ୍ୟାରେଣ୍ଟସ୍ ନନ୍ କ୍ରିମି ଲେୟାର ଅଣ୍ଡରରେ ଯାଉଛନ୍ତି, ତେବେ କ୍ୟାଣ୍ଡିଡେଟ୍ଙ୍କର ଜବ୍ ଅକୁପେସନ୍ ବା ସାଲାରୀ ବା ସ୍ପାଉସ୍ଙ୍କର ସାଲାରୀ ଡିମାଣ୍ଡ କରେ ନାହିଁ ସେଠି। ସେମାନେ ଯଦି ତାଙ୍କ ପ୍ୟାରେଣ୍ଟସ୍ କ୍ରିମି ଲେୟାରରେ ଯାଉଛନ୍ତି, ତେବେ କ୍ୟାଣ୍ଡିଡେଟ୍ ବି କ୍ରିମି ଲେୟାରରେ ଯିବେ। ଯଦି ପ୍ୟାରେଣ୍ଟସ୍ ନନ୍ କ୍ରିମି ଲେୟାରରେ ଯାଉଛନ୍ତି, ତେବେ କ୍ୟାଣ୍ଡିଡେଟ୍ ମଧ୍ୟ ନନ୍ କ୍ରିମି ଲେୟାରରେ ଯିବେ। ଇଭେନ୍ ଏହା ଆପଣଙ୍କର ସ୍ପାଉସ୍ଙ୍କର ଜବ୍ ର୍ୟାଙ୍କ ବା ଆଡ଼ିସନାଲ୍ ଇନକମ୍ ଉପରେ ଡିପେଣ୍ଡ କରେ ନାହିଁ। It's totally depends on your parents' job rank or additional income. So that's it for today's video. I hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓରୁ କିଛି ବି ଆପଣ ଶିଖିବାକୁ ପାଇଥାନ୍ତି ଏବଂ ଆପଣ ଆଜ୍ ଅ OBC candidate ହିସାବରେ ଆପଣଙ୍କର ମତାମତ କ'ଣ ରହିଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭଲ ଲାଗିଥିଲେ ଫ୍ୟାମିଲିଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଭାରତ, ଜୟ ହିନ୍ଦ।